ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ସମୟରେ ବହୁତ ଲୋକ ଠାକୁରଙ୍କୁ ନିଜ ସାଙ୍ଗରେ ନେଇକି ଯାଉଛନ୍ତି। ଯୁଆଡ଼େ ବି ଯାଉଛନ୍ତି ସାଙ୍ଗରେ ନେଇକି ଯାଉଛନ୍ତି, କୋଳରେ ଧରିକି ବସୁଛନ୍ତି। ଖାଦ୍ୟ ଖାଇବା ସମୟରେ, ଶୋଇବା ସମୟରେ ଠାକୁରଙ୍କୁ ବିଭିନ୍ନ ପ୍ରକାରର, ଯେମିତି ଆମେ ମଣିଷମାନେ ଡ୍ରେସ୍ ପିନ୍ଧୁଛେ, ପ୍ୟାଣ୍ଟ ସାର୍ଟ ଟୋପି ଏସବୁ ପିନ୍ଧଉଛନ୍ତି। ତ ଏସବୁ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆମେ ଗୋଟେ କଥା କହିବୁ, ଆପଣଙ୍କର ଭକ୍ତି ଭାବ ଏସବୁରେ ଆମର ବିଲକୁଲ ସନ୍ଦେହ ନାହିଁ, କିମ୍ବା ଆପଣ ଅଶାସ୍ତ୍ରୀୟ କାର୍ଯ୍ୟ କରୁଛନ୍ତି ବୋଲି ମଧ୍ୟ ଆମେ ଆପଣଙ୍କୁ କହିବୁ ନାହିଁ। ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ତାହା ଭଗବାନଙ୍କୁ ଜଣା। ଆପଣଙ୍କ ଭିତରେ ଏବଂ ଭଗବାନଙ୍କ ଭିତରେ ତୃତୀୟ ବ୍ୟକ୍ତି କେହି ନାହାନ୍ତି। ଭଗବାନ ସିଧାସଳଖ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କ କାର୍ଯ୍ୟ ଯାହା ରହିବ, ସେହି ଅନୁସାରେ ଫଳାଫଳ ମଧ୍ୟ ଭଗବାନ ଆପଣଙ୍କୁ ହିଁ ପ୍ରଦାନ କରିବେ। ମଝିରେ ଆଉ କେହି ଜଣେ ରହିବେ, ଆପଣଙ୍କର ଫଳ ଭୋଗ କରିବେ, ସେ ସୁଫଳ ହେଇପାରେ, କୁଫଳ ହେଇପାରେ, ସେମିତି କେବେ ବି ହୁଏ ନାହିଁ। ବ୍ୟକ୍ତି ନିଜର କର୍ମଫଳ ହିଁ ଭୋଗ କରିଥାନ୍ତି। ତେଣୁ ଆପଣ ସାବଧାନ ରହିବେ, ଯେମିତିକି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇ ନଯାଏ। ସେଇଥିପାଇଁ ଆମେ କ'ଣ କରେ ନା, ବଡ଼ମାନଙ୍କର ଆଶୀର୍ବାଦ ଖୋଜେ, ଗୁରୁଙ୍କର ଆଶୀର୍ବାଦ ଖୋଜେ। ଗୁରୁ ଯାହା କହିବେ ଆମେ ତାହା କରିବା। କାଳେ ଆମ ଦ୍ୱାରା କିଛି ଭୁଲ ହେଇଯିବ କି? ସେଥିପାଇଁ ଆମେ ଶାସ୍ତ୍ରଙ୍କୁ ମାନେ। କାଳେ ଆମ ଦ୍ୱାରା କିଛି ଭୁଲ ହେଇଯିବ କି? ଶାସ୍ତ୍ର ଯାହା କହୁଛନ୍ତି, ଯେମିତି କହୁଛନ୍ତି, ଆମେ ଟିକେ ସେମିତି କରିବୁ, ଆମ ଠାକୁରଙ୍କୁ ଖରାପ ନ ଲାଗୁ। ଏଇଥିପାଇଁ କିଛି ଲୋକ କରନ୍ତି। ତେଣୁ ଆପଣଙ୍କୁ ଆମର ଏତିକି ଅନୁରୋଧ, ଆପଣ ଯାହା ବି କରୁଛନ୍ତି, ଆପଣ ନିଜେ ଜାଣିବା ଦରକାର କି ହଁ, ଆମେ ଠିକ୍ କରୁଛୁ, ଆମେ ଠିକ୍ ରାସ୍ତାରେ ଅଛୁ, ଆମର ଭାବ ଅଛି ବାସ୍ତବରେ, ଆମର ଭକ୍ତି ଅଛି ବାସ୍ତବରେ। ହଁ, ବାସ୍ତବରେ ଏମିତି ବି ଭକ୍ତ ଅଛନ୍ତି ଯିଏ ନିଜର ଅଇଁଠା ଠାକୁରଙ୍କୁ ଖୁଆଇଛନ୍ତି ଏବଂ ଦାନ୍ତକାଠିରେ ଦାନ୍ତ ଘଷୁଥିବେ, ସେଇ ଦାନ୍ତକାଠିରେ ଭାତକୁ ଗୋଳେଇ ଦେଇଛନ୍ତି ଏବଂ ସେଇ ଭାତକୁ ଠାକୁରଙ୍କୁ ଭୋଗ ଦେଇଛନ୍ତି। ସେ ଠାକୁର ବୋଲି କେବେ ଠାକୁରଙ୍କୁ ଭାବି ନାହାନ୍ତି, ନିଜର ପରିବାର ସଦସ୍ୟ ବୋଲି ଭାବିଛନ୍ତି। ତେଣୁ ଆପଣ ବାସ୍ତବରେ ସେମିତି ହେବା ପାଇଁ ଚେଷ୍ଟା କରିବେ। ସବୁବେଳେ ନିଜକୁ ପ୍ରଶ୍ନ କରନ୍ତୁ, ସତରେ ଆମେ କ'ଣ ଭାବ ଏବଂ ଭକ୍ତିରେ ଅଛେ? ଆମେ ସତରେ କ'ଣ ଠାକୁରଙ୍କୁ ସେତିକି ଭଲ ପାଉଛେ? ସତରେ କ'ଣ ଆମ ଭିତରେ ଏବଂ ଠାକୁରଙ୍କ ଭିତରେ ଆଉ ତୃତୀୟ ବ୍ୟକ୍ତି କେହି ନାହାନ୍ତି? ଆମେ କ'ଣ ସତରେ ସେଇ ସ୍ଥାନରେ ପହଞ୍ଚି ଯାଇଛେ, ଯେଉଁଠି ଆମେ ଭଗବାନଙ୍କୁ କୌଣସି ବି ସ୍ଥିତିରେ, କୌଣସି ବି ପରିସ୍ଥିତିରେ କୋଳରେ ଧରିପାରିବା, କାଖରେ ଧରିପାରିବା ବା ତାଙ୍କୁ ଛୁଇଁ ପାରିବା, ବାମ ହସ୍ତରେ ଆମେ ସ୍ପର୍ଶ କରିପାରିବା, ଅଇଁଠା ଖୁଆଇ ପାରିବା? ଏ ପ୍ରଶ୍ନ ଆପଣଙ୍କ ପାଇଁ ଆମେ ଛାଡ଼ିଗଲୁ।